ଯେ ଗାଡ଼ିଟି ଚୋରି ଗାଡ଼ି ବୋଲି ବର୍ତ୍ତମାନ ଆପାତତଃ ସନ୍ଦେହ ଏଇଥିପାଇଁ କରାଯାଉଛି ଯେ ଗାଡ଼ିଟିର ଚାବି ନାହିଁ ଏବଂ ତାକୁ ଏଇଭଳି ଭାବେ ତାର କାଟିକି ଏବଂ ଇଏ ବର୍ତ୍ତମାନ ତାକୁ ଷ୍ଟାର୍ଟିଂ କରାଯାଉଥିଲା ବୋଲି ଯାହା ସନ୍ଦେହ କରାଯାଉଛି। ଦେଖନ୍ତୁ, ଯୋଉ 4 ଜଣ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଖୁବ୍ ଶୀଘ୍ର ଯୋଉ ରହିଛି ଯେ ସ୍ପେଶାଲ ଟିମ୍ ଯେହେତୁ ଚଢ଼ଉ କରୁଛି, ଖୁବ୍ ଶୀଘ୍ର ସେ 4 ଜଣଙ୍କୁ ଧରିବ ବୋଲି ଯାହା ଜଣାପଡ଼ିଛି। ତେବେ ଘଟଣା ଜଣାପଡ଼ିବା ପରେ ସକାଳ ସମୟରୁ ସ୍ଥାନୀୟ ଲୋକେ ଏଠି ପୁରା ଭିଡ଼ ଜମେଇଛନ୍ତି, କାରଣ ସ୍ଥାନୀୟ ଲୋକେ ଯେତେବେଳେ ଯୋଉ ରହିଛି ଲୁଟେରାଙ୍କ ଆତଙ୍କରେ ଆତଙ୍କିତ ହୋଇପଡ଼ିଥିଲେ, ସେଭଳି କ୍ଷେତ୍ରରେ ପୋଲିସର ଏ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା। ସାର୍, କଣ କହିବେ? ଆପଣଙ୍କ ଘର ଏଇଠି? ଆଜ୍ଞା, ଆମ ଘର ତ ଏଇ ପାଖରେ ଅଛି। କଥା ହଉଛି ଯେ ଆପଣଙ୍କୁ ଭୟ ଲାଗୁଥିଲା ଯେ ଆପଣ ଘର କେତେବେଳେ ଛାଡିକି ଯିବେ, ଲୁଟେରା ଲୁଟି ଦେବେ। ଏବେ ଏ ଘଟଣାକୁ ଦେଖିବା ପରେ କଣ କହିବେ? ପୋଲିସ ପ୍ରଶାସନ ଭଲ ପଦାନୁଷ୍ଠାନ ନେଇଛନ୍ତି ଆଉ ଏଇଭଳିଆ ଗ୍ୟାଙ୍ଗକୁ ବହୁତ ଜଲ୍ଦି ଧରିବା ଆବଶ୍ୟକ। ଯେତେବେଳେ ବି ଆପଣ ଖବର ଦେଖନ୍ତୁ, ଆପଣ ପାହାଳ ହଉ କିମ୍ବା ବାଲିଅନ୍ତା ଅଞ୍ଚଳରେ ଲୁଟେରା ଆପାର୍ଟମେଣ୍ଟ ହଉ କି ସିଙ୍ଗଲ ଘର ହଉ କି ଡୁପ୍ଲେକ୍ସ ହଉ, ଟାର୍ଗେଟ କରୁଥିଲେ, ତ ଆପଣଙ୍କୁ ଭୟ ଲାଗୁଥିଲା? ନିଶ୍ଚୟ ଭୟ ଲାଗିବ, କାରଣ ଯେତେବେଳେ ଆମେ ଫ୍ୟାମିଲି ଘର ଛାଡ଼ି ଯାଉଛେ, ଏକା କେହି ନଥିବେ ଘରେ, ଲେଡିସ୍ ମାନେ ରହୁଛନ୍ତି, ଆପାର୍ଟମେଣ୍ଟ ଆଟାକ୍ କରୁଛନ୍ତି, କେମିତି କ'ଣ ରହିବେ ସେ ଅନୁସାରେ ଆମେ ଟିକେ ସବୁବେଳେ ଭୟଭୀତ ରହୁଛୁ। ଯେ ପୋଲିସର ପଦକ୍ଷେପ ବହୁତ ଭଲ ପଦକ୍ଷେପ ନେଇଛନ୍ତି। କଣ ଖବର ପାଇକି ଆପଣ ଆସିକି ଟିକେ ପ୍ରତିକ୍ରିୟା ନ କଣ କହିବେ ଯେ ଇଏ ପୋଲିସର ପଦକ୍ଷେପ ନେଇକି? ପୋଲିସର ପଦକ୍ଷେପ ବହୁତ ସୁନ୍ଦର ପଦକ୍ଷେପ ହେଇଛି, କାରଣ କିଛି ଦିନ ହେଲା ପାହାଳ ଥାନା ଅଞ୍ଚଳ, ବାଲିଅନ୍ତା ଥାନା ଅଞ୍ଚଳରେ ଲୁଟେରା ମାନେ ପୁରା ସକ୍ରିୟ ଥିଲେ। ସବୁ ଆପାର୍ଟମେଣ୍ଟ, ଡୁପ୍ଲେକ୍ସ, ଯେଉଁଠି ଘରେ କେହି ନଥିବାର ସୁଯୋଗ ପାଆନ୍ତି, ସାଙ୍ଗେ ସାଙ୍ଗେ ତା ଲୁଟ୍ର ସାଙ୍ଗେ ସାଙ୍ଗେ ରାତିରେ କଳାକନା ବୁଲେଇ ଦେଉଛନ୍ତି। ତେଣୁ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ। କିନ୍ତୁ ଆଉ 4 ଜଣ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ଏଥିରେ ନିଶ୍ଚିତ ଧରା ହେବା ଦରକାର। ଧରା ହେଲେ ସବୁ ଜିନିଷ ପଦାକୁ ବାହାରି ପଡ଼ିବ, ଗ୍ୟାଙ୍ଗଟା କ'ଣ ଜଣା ପଡ଼ିଯିବ। ଜଣେ ସିକ୍ୟୁରିଟି ଭାଇ ବି ଅଛନ୍ତି। ଭାଇ, ଆପଣ କୋଉଠି ସିକ୍ୟୁରିଟି ଅଛନ୍ତି? ଏମଜିରେ, ଏମଜି କାର ସୋରୁମରେ। ଆଚ୍ଛା, କହିବେ ଯେ ଆପଣ ମାନଙ୍କୁ ମଧ୍ୟ ମାତ ଦେଇକି ଲୁଟେରା ମାନେ ଲୁଟପାଟ କରିକି ଚାଲି ଯାଉଥିଲେ, ତେଣୁ ଆପଣ ମାନଙ୍କୁ ମଧ୍ୟ ଭୟ ରହୁଥିଲା। ଏବେ ଦେଖିବେ ମାଉଜର ବି ଲୁଟେରା ପାଖରୁ ଜବତ କରାଯାଇଛି। ତେଣୁ ଏବେ କଣ କହିବେ ପୋଲିସର ଏ ପଦକ୍ଷେପ? ଭଲ କରିଛନ୍ତି ସେ। ପୋଲିସ ଧରା ହେଇଛି, ଭଲ ହେଇଛି। ଆଉ 4 ଜଣ ଧରିଲେ ବି ଭଲ ହବ। ଆପଣଙ୍କୁ ଡର ଲାଗୁଥିଲା ଯେ ଲୁଟେରା ମାନେ କେତେବେଳେ ଆସିବେ, କାରଣ ଆପଣ ସିକ୍ୟୁରିଟି ଗାର୍ଡ ସଦାବେଳେ ହିଁ ଆପଣ ଡ୍ୟୁଟି କରୁଥିଲୁ, ଡରରେ ଡ୍ୟୁଟି କରୁଥିଲୁ ଆମେ। ଡରରେ ଡ୍ୟୁଟି କରୁଥିଲେ। ତ ଇଏ ଦେଖିବେ ଯେ ସ୍ଥାନୀୟ ଅଞ୍ଚଳରେ ଏଇଭଳି ଭାବେ କୋକୁଆ ଭୟ ସୃଷ୍ଟି ହେଇଥିଲା, କାରଣ ଘର କେତେବେଳେ କିଏ ଛାଡିକି ଯିବ ଏବଂ ଫେରିଲା ବେଳକୁ ତାଙ୍କର ଧନ ଜୀବନ ଥିବ ନା ନାହିଁ, ଏ କଥା ସନ୍ଦେହ ଲାଗୁଥିଲା। ଏବେ କିନ୍ତୁ ଲୋକ ଆଶ୍ୱସ୍ତ, କାରଣ ହେଉଛି ଯେ ଲୁଟେରାଙ୍କୁ ଏନକାଉଣ୍ଟର ହେଇଛି। ଏନକାଉଣ୍ଟର ପରେ ଇଏ ବର୍ତ୍ତମାନ ଦେଖିବେ ଯେ ଜବତ ହେଇଛି ସୁନା ଅଳଙ୍କାର ଠାରୁ ଆରମ୍ଭ କରିକି ଟଙ୍କା ଏବଂ ଗୋଟିଏ ଗାଡି। ତା ସହିତ ଜଖମ ଖାଇଛି ଅର୍ଜୁନ, ଗ୍ୟାଙ୍ଗର ଯିଏ ଲିଡର, ଯିଏ ଏଇ ଯୋଉ ଲୁଟେରା ଗ୍ୟାଙ୍ଗର ଲିଡର ଅର୍ଜୁନ ଜଖମ ହେଇଛି। ଆଉ 4 ଜଣଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି। ତେବେ ଏଭଳି କ୍ଷେତ୍ରରେ ଆମେ ଯଦି କହିବା ଯେ ସବୁଠୁ ବଡ କଥା ହେଉଛି ଦୀର୍ଘ ଦିନ ଧରି ଆପାର୍ଟମେଣ୍ଟ ଲୁଟୁଥିବା ଏଇ ଲୁଟେରାକୁ ଏକ ପ୍ରକାର କମିଶନରେଟ ପୋଲିସ ଭଲ ରକମର ଶିକ୍ଷା ଦେଇଛି ବୋଲିକି ଯାହା ସ୍ଥାନୀୟ ଲୋକେ କହୁଛନ୍ତି। ତେବେ ଯଦି ଆମେ ଦେଖିବା ଗାଡ଼ିକୁ, ଦେଖିବା ଯେ ଗାଡ଼ିଟି ଚୋରି ଗାଡ଼ି ବୋଲି ବର୍ତ୍ତମାନ ଆପାତତଃ ସନ୍ଦେହ ଏଇଥିପାଇଁ କରାଯାଉଛି ଯେ ଗାଡ଼ିଟିର ଚାବି ନାହିଁ ଏବଂ ତାକୁ ଏଇଭଳି ଭାବେ ତାର କାଟିକି ଏବଂ ଇଏ ବର୍ତ୍ତମାନ ତାକୁ ଷ୍ଟାର୍ଟିଂ କରାଯାଉଥିଲା ବୋଲି ଯାହା ସନ୍ଦେହ କରାଯାଉଛି, ଯାହାକି ଗାଡ଼ି ଚୋରି ହୋଇଛି ବୋଲି ଜଣାପଡୁଛି ଏବଂ ଲକ୍ ଭଙ୍ଗା ଯାଇଛି। ତେଣୁ ଗାଡ଼ି ଚୋରି, ଗ୍ୟାଙ୍ଗ ଚୋର ଏବଂ କାମ ହେଉଛି ସେମାନଙ୍କର ଆପାର୍ଟମେଣ୍ଟ ଏବଂ ଡୁପ୍ଲେକ୍ସ ଲୁଟିବା। ତେବେ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ରାଜଧାନୀରେ ଉତ୍ପାତ ମଚେଇଥିବା ଏଇ ମଧ୍ୟପ୍ରଦେଶ ଗ୍ୟାଙ୍ଗକୁ ନେଇ କମିଶନରେଟ ପୋଲିସ ଯେତିକି ଚିନ୍ତାଶୀଳ ଥିଲା, ଲୋକେ ମଧ୍ୟ ସେତିକି ଭୟଭୀତ ଥିଲେ।